ଚୀନରେ ଗୋଟିଏ ସହର ରହିଛି, ଯେଉଁ ସହରର ନାମ ହେଉଛି ସାଂଘାଇ ଏବଂ ଏଠାରେ ଗୋଟିଏ ହୋଟେଲ ରହିଛି। ତ ଆପଣମାନେ ନିଶ୍ଚୟ ଭାବୁଥିବେ ଏଥିରେ ନୂଆ କଥା କ'ଣ। ଚୀନର ଏହି ହୋଟେଲ ହେଉଛି ଭୂତଳ ହୋଟେଲ, ଯାହାକୁ ତିଆରି କରିବା ପାଇଁ ପ୍ରାୟ 10 ବର୍ଷ ସମୟ ଲାଗିଥିଲା ଏବଂ 2000 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଥିଲା। 88,000 ମିଟର ଏହି ଗଭୀର ହୋଟେଲର ନାମ ହେଉଛି ଇଣ୍ଟରକଣ୍ଟିନେଣ୍ଟାଲ ସାଂଘାଇ ୱାଣ୍ଡରଲ୍ୟାଣ୍ଡ। ଏମିତି ଏକ ଯୁଦ୍ଧ ଯାହା 20 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। ଏହି ଯୁଦ୍ଧ 1955ରେ ଆରମ୍ଭ ହୋଇଥିଲା ଏବଂ 1975 ମସିହାରେ ଶେଷ ହୋଇଥିଲା। ଉତ୍ତର ଭିଏତନାମ ଏବଂ ଦକ୍ଷିଣ ଭିଏତନାମ ସରକାରଙ୍କ ମଧ୍ୟରେ ଏହି ଯୁଦ୍ଧ ହୋଇଥିଲା। କ'ଣ ଆପଣମାନେ ଜାଣିଛନ୍ତି ଏହି ଯୁଦ୍ଧର ନାମ କ'ଣ? ଏହି ଯୁଦ୍ଧର ନାମ ହେଉଛି ଭିଏତନାମ ଯୁଦ୍ଧ। ଆପଣମାନେ ବେଙ୍ଗ ତ ଦେଖିଛନ୍ତି, ହେଲେ ବେଙ୍ଗ କେତେବେଳେ ପୋକ ଏବଂ କୀଟ ଖାଇବାର ଆପଣମାନେ ଲକ୍ଷ୍ୟ କରିଛନ୍ତି? ଯେତେବେଳେ ଆପଣମାନେ ଏହି ଜିନିଷକୁ ଲକ୍ଷ୍ୟ କରିବେ ତ ଦେଖିବେ ବେଙ୍ଗ ଯେତେବେଳେ ପୋକଟିକୁ ଗିଳିଥାଏ ତାର ଆଖି ବନ୍ଦ ହୋଇଯାଏ। ଆମ ମଣିଷମାନଙ୍କ ସମାଜରେ ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଥାଏ ତେବେ ଆମ୍ଭେମାନେ ସାଧାରଣତଃ ଶବ ସତ୍କାର କରିଥାଉ, କିନ୍ତୁ ଆମେ ଏହି କଥାକୁ କେବେ ହେଲେ ପିମ୍ପୁଡ଼ିମାନଙ୍କଠାରେ ଲକ୍ଷ୍ୟ କରିଛେ? ମରିଯାଇଥିବା ପିମ୍ପୁଡ଼ି ଶରୀରରୁ ଏକ ରାସାୟନିକ ପଦାର୍ଥ ବାହାରିଥାଏ ଯାହା ଅନ୍ୟ ପିମ୍ପୁଡ଼ିମାନେ ଜାଣିପାରନ୍ତି। କିନ୍ତୁ ଏଠାରେ ଗୋଟିଏ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି ଯେ ଯଦି ଏହି ରାସାୟନିକ ପଦାର୍ଥ ଜୀବିତ ପିମ୍ପୁଡ଼ିମାନଙ୍କ ଶରୀରରେ ପଡ଼େ ତେବେ ଅନ୍ୟ ପିମ୍ପୁଡ଼ିମାନେ ତାହାକୁ ମୃତ ବୋଲି ଭାବିଥାନ୍ତି ଏବଂ ତାକୁ ମଧ୍ୟ ସେହି ସ୍ଥାନରୁ ହଟାଇ ଦେଇ ବାହାର କରିଦେଇଥାନ୍ତି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆଲବର୍ଟ ଆଇନଷ୍ଟାଇନ ଯେ ଥିଲେ ଜଣେ ମହାନ ବୈଜ୍ଞାନିକ, ତାଙ୍କର ଆଖି ଆଜି ବି ନ୍ୟୁୟର୍କ ସିଟିରେ ଏକ ସୁରକ୍ଷିତ ବାକ୍ସ ମଧ୍ୟରେ ସଂରକ୍ଷିତ ହୋଇ ରହିଛି। ଯଦି ଆପଣଙ୍କର କୌଣସି ଜିନିଷ ପ୍ରତି ଈର୍ଷା ହେଉଛି, କଦଳୀ ଖାଇଲେ ଏହା କମ୍ ହୋଇଯିବ, କାରଣ କଦଳୀରେ ଏକ ପ୍ରାକୃତିକ ଏସିଡ୍ ରହିଛି ଯାହା ଆମ ଶରୀର ଭିତରକୁ ଯାଇ ଏହାର ପ୍ରଭାବକୁ କମ୍ କରିଥାଏ। ସ୍ୟାମସଙ୍ଗ, ଯାହା ଦୁନିଆର ନାମୀଦାମୀ କମ୍ପାନୀମାନଙ୍କ ମଧ୍ୟରୁ ଗୋଟିଏ। ଆପଣମାନଙ୍କ ମଧ୍ୟରୁ ଅନେକ ଲୋକ ସ୍ୟାମସଙ୍ଗର ପ୍ରଡ଼କ୍ଟକୁ ୟୁଜ୍ କରୁଥିବେ, ଯେପରିକି ମୋବାଇଲ, ଲ୍ୟାପଟପ୍, ଏସି, ଫ୍ରିଜ୍ ଏବଂ ଇତ୍ୟାଦି ଜିନିଷ। କ'ଣ ଆପଣମାନେ ଜାଣନ୍ତି ସ୍ୟାମସଙ୍ଗର କେବଳ ଇଲେକ୍ଟ୍ରୋନିକ୍ ବ୍ୟବସାୟ ନୁହଁ ବରଂ କନଷ୍ଟ୍ରକ୍ସନ୍ ବ୍ୟବସାୟ ମଧ୍ୟ ରହିଛି। ଦୁନିଆର ସବୁଠୁ ଉଚ୍ଚ ଅଟ୍ଟାଳିକା ବୁର୍ଜ ଖଲିଫାର ନିର୍ମାଣ ଦାୟିତ୍ୱ ମଧ୍ୟ ସାମସଙ୍ଗ କମ୍ପାନୀ ହିଁ ନେଇଥିଲା। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ କେଉଁ ଫ୍ୟାକ୍ଟ ସବୁଠୁ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ନିଶ୍ଚୟ ଅନ୍ କରନ୍ତୁ।